ରାହୁଲ ବାବୁ ନିଅ ପଇସା ରାହୁଲ ବାବୁ ଦୁଇଟା ହବ ଦୁଇଟା ହଁ ଦୁଇଟା ସବଲ ଦୁଇଟା ଭାଙ୍ଗ ତିନି ଭାଙ୍ଗ ହଁ ଗୋଟେ ମଣିଷ ଛାଡ଼ିବାକୁ 3 ଜଣ 4 ଜଣ ଆସିବେ ଆଉ ଯାଉଛ ଯା ଭଲ କରି ଗାଁ ଫାଁ ବୁଲିବେ ଆସି କହିବ ବହୁତ ବହୁତ କହିବ ଗଲେ ଯିବି ସୀମା ପାଖକୁ ଯିବି ସୀମା ତ ପୁଅ କିଛି ଦେଇ ପୁଅ କ'ଣ ଦବ ପୁଅ ଗଲାବେଳେ ନେଇ ଯାଇଥିଲା ଆଉ ଅଛି